କଷଣ ପାଇବ ନର। ସକଲ ବିଚାର କର ଯାହା ଦେଉଛନ୍ତି ପ୍ରଭୁ ଦେବ ରଘୁପତି ଚନ୍ଦ୍ର। ଏ କଷଣ ମିଳିବ କେଉଁ ରୂପେ? ଦୁଃଖ ପରୀକ୍ଷା ଭୋଗ କରିବେ ନର ସର୍ବେ। ବିଚାରଣ କର ମନ ଯୁଗରେ। ପାପ ପ୍ରକୃତି ଛାଡ଼ିବ ତେବେ ସୁଖ ପାଇବ ଆନନ୍ଦ ରୂପେ। ପାପର ବାନା ମୁକତି ନାହିଁ, ଧର୍ମର ବାନା ଶକ୍ତି। ମୂଳ ବାନ୍ଧ ମହାନୀତି। ଯୋଗେଶ୍ୱର ଦେଉଛନ୍ତି ଜାଗରଣ, ରୂପରେଖ ଅଟେ ନାମ ବ୍ରହ୍ମ। କହେ ସଦାଶିବ ଦାସ ଗୋବିନ୍ଦ, ବୁଝାଇଲେ ମନ ଦୀପ। ଗୁରୁ ଆଜ୍ଞା ସତ୍ୟ କର, ସତ୍ୟ ସଂସାରେ ମିଳିବ ସୁଖ। ଆନନ୍ଦେ ପାଇବ ରୂପଚକ୍ର। ଏହି ବେଦ ମୁକ୍ତି ରଖିବ ଆନନ୍ଦରେ। ରୂପରେଖ ମହାଶକ୍ତି ରଖିବ ମନ ଚିତ୍ତରେ। ଗୁରୁ ଗୋବିନ୍ଦ ଭଜ ଚିତ। ଆନନ୍ଦ ରୂପରେ ଅଛି ପିଣ୍ଡ ପ୍ରାଣ। ମହାଜ୍ୟୋତିମୟ ଜ୍ଞାନ। ଏହି ପିଣ୍ଡରେ ସୂର୍ଯ୍ୟ ଉଦୟ ହୁଅନ୍ତି। ଚନ୍ଦ୍ର ସୂର୍ଯ୍ୟ ଉଦୟ ନ ହେଲେ କେଉଁପରି ମନୁଷ୍ୟ ଆମେ ବଞ୍ଚି ରହିବା? ତେବେ ଚନ୍ଦ୍ର ସୂର୍ଯ୍ୟ ଲିଭିଗଲେ ମନ ଆନନ୍ଦରେ ଦିନ ଯିବ ନାହିଁ। ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତେ ମନ ଆନନ୍ଦ କରି। ଜ୍ଞାନ ଭିତରେ ପଶିବ ଯାଇ, ଆନନ୍ଦ ରୂପେ ପାଇବ ସେହି। ଅଣାକାର ଏ ପୃଥିବୀ ଅଟେ, ସ୍ୱର୍ଣ୍ଣ ବ୍ରହ୍ମ ନାମ କରିଣ ଚିତେ। ଭକତି ଭାବରେ ଅନ୍ତ ଦେଇବେ ମହିମା। ଏ ଯାତନା କରୁଛନ୍ତି ସ୍ୱର୍ଗପୁରେ ସିନା। ଭାବଚକ୍ର ରଖିଛନ୍ତି ପ୍ରଭୁ ଭାବଗ୍ରାହୀ। ଅନ୍ତର୍ଯ୍ୟାମୀ ରଖିଛନ୍ତି ଦୟାମୟ ସେହି। ରୂପଚନ୍ଦ୍ର ଦେବତାରା ଅନେକ ବିଚାର। କେଉଁ ପରୀକ୍ଷାରେ ଲାଗି ଅଛି ଉତ୍ତର। ଏହି ନାମ ବହୁଛନ୍ତି ପ୍ରଭୁ ଦୀନନାଥ। ଜଗତର ସ୍ୱାମୀ ସେ ତ ଅଟନ୍ତି ଯେ ରୂପ। ଚକ୍ରଧର ମହାଋଷି ଆନନ୍ଦିତ ହୋଇ ଜ୍ଞାନ ବାକ୍ୟ କହୁଛନ୍ତି ସତ ଜ୍ଞାନ ଚାହିଁ। ରାମକୃଷ୍ଣ ଦେଖୁଛନ୍ତି ଭାବ ବିସ୍ମୟ। ଏମନ୍ତ ଲାଗିଅଛି ଲୟ କୃପା କର। ଜଗତର ନାଥପତି ସୂର୍ଯ୍ୟ ଚନ୍ଦ୍ର ହରି। ଦିବାକର ଆଦି ଅନ୍ତ ଲାଗିଅଛି ମହି। କେମନ୍ତ ପରୀକ୍ଷା କରୁଛନ୍ତି ଦେବ। ନାରାୟଣ ରୂପେ ସେ ତ ଧ୍ୟାନ କରିବେ। ଜାତ ପବନ ଲାଗିଅଛି ତେଜ ଅନ୍ତପୁରେ ଯାହି। ନାମ ବହିଅଛ ଅଚଳ ଯେ ସେହି। ମହାମେରୁ ମହାଶକ୍ତି ମହାରୂପ ଜ୍ଞାନ ନିବେଦନ କରୁଛନ୍ତି। ଗୁରୁ ଆତ୍ମା ବ୍ରହ୍ମ ଚେତନା କରିବ ଶକ୍ତିରେ। ଜ୍ଞାନ ରଖିବ ମନ ଆନନ୍ଦରେ। ଭକତି ଭାବରେ ରଖିଥିବ ଥରେ। ଅନନ୍ତ ଭିତରେ ଯୋଗ କାଳିଆ ଦେଖୁଛନ୍ତି ରୂପ ଚନ୍ଦ୍ର ଭାବରେ। କେମନ୍ତ ଧ୍ୟାନ କରି ଆପଣ ହୃଦୟର ଜ୍ଞାନ ଠାକୁର ଜାଣ। ସତ ମନ ସତ ବାକ୍ୟ ଗୁଣ ରଖିଥିବ ଆନନ୍ଦ। ରୂପ ଯୋଗେଶ୍ୱର ଦୀନନାଥ ଦୟାମୟ। ହରି ହର ହେ ବିଚାରିବ ମନେ ଚେତନା କରି। ଗୁରୁ ଆଜ୍ଞା ଦେବେ ମହାଶକ୍ତି। ମହେଶ୍ୱର ଦାତା ଗୁରୁଦେବ କରତା। ଆନନ୍ଦିତରେ ମୁକ୍ତି ପାଇବ ଲଭିବ ଆନନ୍ଦ। ଶକ୍ତି ରୂପରେ ପାଇବ ଦେବ। ଏହି ବିଚାର କର। ଗୁରୁ ଆଜ୍ଞା ସତ ଜ୍ଞାନ ସତ ବାକ୍ୟ ସତ ନାମ ଦେଇଛନ୍ତି ଉତ୍ତର ଅନନ୍ତ।
ତାହା ବିଚାରିବ ମନ ଭିତର। ଯୋଗେଶ୍ୱର ଦାତା ଦେଉଛନ୍ତି କରତା ପାଇଁ ଯୋଗ ଆସନକୁ ଦେଉଛନ୍ତି ସଂସାରର ଆଣି। ଧ୍ୟାନ କର ମହାଯୋଗେଶ୍ୱର ଦାତା ଦୈବ କରତା ଲାଗିଛନ୍ତି ଲୟ କୃପା କରି। ଆନନ୍ଦ ଭିତରେ ଡାକ ଶୁଣିବଟି କର୍ଣ୍ଣରେ ମୁକ୍ତି ଲଭିବ ମୁକ୍ତି ପାଇ ଆନନ୍ଦ ରୂପରେ ରଖିବ ନେଇ। ଶକ୍ତି ଦାନ ଭକ୍ତି କରିବ ଚିତେ ମନ ଭିତରେ ରଖିବ ହିତେ। ଅନନ୍ତ ପୁରାଣ କରି ବିଚାର ଲାଗିଅଛି ମନ କରି ଲୟ ଚିତ। ସୂର୍ଯ୍ୟ ଚନ୍ଦ୍ର ଦିବାକର ଆଦି କରିଛନ୍ତି ମୂଳଜାତ। ଧାମ କରିଛନ୍ତି ତ୍ରିବେଦ ନାମ ବୋହିଛନ୍ତି ଅଲେଖ। ବ୍ରହ୍ମ ରୂପେ ଜ୍ଞାନ ଚେତନା ଦେଉଛନ୍ତି ଶୂନ୍ୟବାସୀ। ଚକ୍ରଭାବ ମହାନୀତି ମହାନିତ୍ୟାନନ୍ଦ ଜ୍ୟୋତି ଆନନ୍ଦ କୃପା କରି। ସକଳ ବିଚାର କରିବ ମନରେ ଠାକୁର। ଶ୍ରଦ୍ଧ ଗୁରୁଦେବ ନିରାକାର ନିରଞ୍ଜନ ତାଙ୍କର ନିର୍ବେଦ ଗୋସାଇଁ। ଅଲେଖ ବ୍ରହ୍ମ ରୂପେ ଆଣି ଚେତନା କରିବେ ବାଣୀ। ଶ୍ରୀମୁଖ ଆଜ୍ଞା ହେତୁ ମନରେ ବିଚାର ସବୁ। ଜଗତ ଠାକୁର ଦେବ ଆଣିଛନ୍ତି ଏ ବିଚାର। ସତଗୁରୁ ବାକ୍ୟ ହରିନାଥ ସତଗୁରୁ ବାକ୍ୟ ବିଚାର ମନ ରୂପେ ଧ୍ୟାଇ ଆନନ୍ଦରେ। ଗୁରୁ ଆଜ୍ଞା ଦେବେ ଶକ୍ତି ବାନ୍ଧିଥିବେ ମୂଳ ଗୋଟି। ଏମନ୍ତ ଭିଆଣ ରୂପେ ଚୈତନ୍ୟ ବିଚାରିବେ। ଭଲ ମନ୍ଦ କୃପା କରି ବିଚାର କରିବେ ହରି। ଲାଗିଛି ଲୟ ନିଧି କୃପାଏ ଯାତନା କରି। ରଖମ ହିମା କୃପା ଜଗତ ନାଥ ଏକା। ସୂର୍ଯ୍ୟ ଚନ୍ଦ୍ର ତାରା ଦେବ ବ୍ରହ୍ମାଣ୍ଡ ଠାକୁର ବେଦ। କରିଣ କୃପା ହେ ଆନନ୍ଦ ଏକା। ଏ ମନ ଭିତରେ ଚାହିଁ କୃପା କର ଦେବ ଆଣି। ବିଚାର ମନ ସୃଷ୍ଟି ହେବ ଉତ୍ପତ୍ତି ହେ ଏ ମହାଜ୍ୟୋତି। କୃପା କର ଦୀନନାଥ ଜଗତ ପାର୍ଥବ ହେ। ବିଚାରଣ କର ଦେବ ତ୍ରାହି କର ରୂପ ଚକ୍ର ଏ ମାନବ ଯୁଗ ହେ। ରଖିଛ ଭାବନ୍ତ ସର୍ବବିନା ଦେବ ଶକ୍ତି। ଆନନ୍ଦ ବିଚାର କରି ଏମନ୍ତ ଲାଗିଛି ମହି। କୃପା କର ନାମ ସେହି ଜଗତ ନାଥ ହେ। କୃପା କର ଦୀନ ଜନ। ସୂର୍ଯ୍ୟ ଚନ୍ଦ୍ର ଦେବ ତାରା ଭକତ ଭାବରେ ଏକା। ବାନ୍ଧିଲେ ପୃଥିବୀ ସକଳ ନାଥ ହରି। କରୁଣା କର ଜ୍ୟୋତି ମୂଳ ମନ୍ତ୍ର ଗୋଟି।
ନାମ ମହିମା ବହିଛ ତୁମ୍ଭେ ବାନା ଚକ୍ରଧର ଅଟେ ସିନା ଜଗତ ଠାକୁର ମାୟା ଏ ମୋହି ତଲେ ଏକା ଜାଣନ୍ତି ଦେବଗଣ ସୂର୍ଯ୍ୟ ଚନ୍ଦ୍ର ଦେବ ଜାଣ ବିଚାରଣ କରି ନାଥ ଭାବ ଚିତେ ମନେ ରଖ ଆତ୍ମା ହି ତ ନାମ ବ୍ରହ୍ମ ବ୍ରହ୍ମ ଚିତେ ଧର ଜ୍ଞାନ ରଖିବ ସାଧୁ ସନ୍ଥ ଆତ୍ମା ଯୋଗ ପାଲ ଦେବ ଶୂନ୍ୟରେ ଥାଇନ ଦେଉଛନ୍ତି ପ୍ରଭୁ ଆନନ୍ଦ ରୂପରେ ଆନନ୍ଦ ମନୁଷ୍ୟ ରହିବା ପାଇଁ ଆଦେଶ ଦିଅନ୍ତି ଗୁରୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ଚିତ୍ର ପଟ ଜ୍ଞାନ ଲାଗିଅଛି ଲୟକୃତି ଏ ମନ ଭିତରେ ଜ୍ୟୋତି ଅନ୍ଧକାର ଦିଶିଲା ପୃଥିବୀ ମାତି ଉଠିଲା ପାପ ଗୋଟି ବିନାଶ କରିବେ ଶିବ ଆଦି ଅନ୍ତ ପୁରେ ଜାତ ସର୍ବଦା ଲାଗିଅଛି ଚିତେ ଏ ମନ ଭିତର ଆନନ୍ଦରେ କୃପା କରି ଦିନ ଜନ ମହାଶକ୍ତି ମହାପୂର୍ଣ୍ଣ ଲାଗିଅଛି ଲୟ କରିଣ ଜ୍ଞାନ ଭାବ ଚରଣ ଶକ୍ତି ଦେବ ଆନନ୍ଦ ରୂପେ ଜ୍ୟୋତିର୍ମୟ ଏ ଜ୍ଞାନ କରତା ଦାତା ଲାଗିଅଛି ଲୟ କର ଏକା ଶୂନ୍ୟ ମହାଶୂନ୍ୟ ବାଣୀ ଦେଖୁଛନ୍ତି ରାମାମଣି ଅଥୟ ଅନନ୍ତ ବାନା ବହିବେ ଗୁରୁ ସିନା ଦେବଜାତ କରି ନାଥ ସ୍ୱର୍ଗ ଭୁବନରେ ପାଦ ଦେଲେ ଦର୍ଶନ ଏଚିତେ ମହିମା ଗୁଣ ଲାଗିଛି ଆପଣ ହୃଦୟ ବାରତା ଧ୍ୟାଇ ମନର କଷଣ ଲାଗିଅଛି ଚିତେ ମହି ଜ୍ଞାନ ବିଶ୍ୱମୟ ଚାହିଁ ଆନନ୍ଦ ରୂପେ ମହିମା କଲେ ଚେତନା ଶ୍ରୀ ଗୁରୁ ମହିମା ଜାତ କରିଲେ ସିନା ଜଗତ ବ୍ରହ୍ମାଣ୍ଡ ଋଷି କରତା ଦେବ ମନକୁ ଆଶ୍ରୟ କରି ଲୟ ଚିତେ ଦେବ ସ୍ୱର୍ଗ ଭୁବନକୁ ଜାତ କରି ନିର୍ମାଣ ଆଣିଛନ୍ତି ପ୍ରଭୁ ତାହା ଦୟାମୟ ଜାଣ ବିଚାରଣ କର ଶକ୍ତି ମହାବାହୁ ରୂପେ ତେଜ ଜ୍ଞାନ ମହାଶକ୍ତି ଦିଅ ଆନନ୍ଦରେ ରୂପ ଜ୍ୟୋତିର୍ମୟ ଦେଉଛନ୍ତି ଗୁରୁଦେବ ଆନନ୍ଦ ରୂପରେ ଶକ୍ତି ଭଲ ମନ୍ଦ ବିଚାର କରି ସର୍ବଦା ମହାଦେବ ହରି।